ପିଲାମାନେ, କିପରି ଅଛ? ଆଶା କରେ ତୁମମାନେ ଭଲରେ ଥିବ। ଆଜିକାର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମେମାନେ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ପିଲାମାନେ, ମୁଁ ଶ୍ରୀ ବଂଶୀଧର ବେହେରା, ସହକାରୀ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଦୁଧିଆସଳ। ପିଲାମାନେ, ତୁମ ବହି ଆମେ ଓ ଆମ ପରିବେଶର 42 ପୃଷ୍ଠାରେ ଦିଆଯାଇଥିବା ଜଙ୍ଗଲ ସମ୍ପଦ ବିଷୟରେ ଆଜି ଆମେମାନେ ପଢ଼ିବା। ପିଲାମାନେ, ବର୍ତ୍ତମାନ ଆମେ ଆସି ଜଙ୍ଗଲରେ ପହଞ୍ଚିଛୁ। ତୁମେମାନେ ଜାଣିଛ, ପୂର୍ବରୁ ତୁମମାନଙ୍କୁ ମୁଁ ଓଡ଼ିଶାର ପ୍ରଧାନ ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଷୟରେ ସମ୍ୟକ ଭାବରେ ଧାରଣା ଦେଇଛି। ଆଜି ତୁମ ସମ୍ମୁଖରେ ତୁମେ ଦେଖ, ଅଛି ଜଙ୍ଗଲ। ଏହି ଜଙ୍ଗଲ ହେଲା ପ୍ରାକୃତିକ ସମ୍ପଦ ଏବଂ ଏହାକୁ କାହିଁକି ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ, ପିଲାମାନେ ଜାଣି ରଖ। ପ୍ରକୃତି ଦତ୍ତ ହୋଇଥିବାରୁ ଏହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପ୍ରକୃତି କ'ଣ ପିଲାମାନେ? ନା, ପ୍ରକୃତି ହେଲା ଈଶ୍ୱରଙ୍କର ପରିପ୍ରକାଶ ମାତ୍ର। ଅନ୍ୟ ପକ୍ଷରେ ପିଲାମାନେ କହିବାକୁ ଗଲେ ପ୍ରକୃତି ହେଉଛି ଈଶ୍ୱରଙ୍କର ଦୃଶ୍ୟମାନ ଗଳାର ହାର। ତେଣୁ ଏଇ ଯେଉଁ ପ୍ରାକୃତିକ ସମ୍ପଦ ବା ଜଙ୍ଗଲ ସମ୍ପଦ ତୁମେ ଦେଖୁଛ, ଏହା ହେଲା ମାନବ ସଭ୍ୟତା ସଂସ୍କୃତିକୁ ଆଉ ଗୋଟେ ବିରାଟ ଦାନ। ଏଇ ଜଙ୍ଗଲର ସୌନ୍ଦର୍ଯ୍ୟ ପିଲାମାନେ ତୁମେ ଉପଭୋଗ କରୁଛ। ତେଣୁ କୁହନ୍ତି, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେବେ ଏଇ ଯେଉଁ ଜଙ୍ଗଲ ପିଲାମାନେ, ଏଇ ଜଙ୍ଗଲ ଆମମାନଙ୍କର ବଞ୍ଚିବା ପାଇଁ ଅନେକ ଅନେକ ଜିନିଷ ଦେଇଥାଏ। ମନୁଷ୍ୟର ବଞ୍ଚିବା ପାଇଁ ଯେଉଁ କେତେଗୋଟି ମୌଳିକ ଉପାଦାନ ଆବଶ୍ୟକ, ତାହା ଆମେ ଜଙ୍ଗଲରୁ ପାଇଥାଉ। ପିଲାମାନେ, ଜଙ୍ଗଲରୁ ଆମେ ଖାଦ୍ୟ, ଜଳ, ବସ୍ତ୍ର, ବାସଗୃହ, ଜଙ୍ଗଲଜାତ ଦ୍ରବ୍ୟ, ତୈଳବୀଜ ଇତ୍ୟାଦି ପାଇଥାଉ। ଏହି ଯେଉଁ ଜଙ୍ଗଲ ପିଲାମାନେ ତୁମେ ଦେଖୁଛ, ଏହି ଜଙ୍ଗଲରେ ଶାଳ, ପିଆଶାଳ, କୁସୁମ, ଅଁଳା, ବାହାଡ଼ା, ହରିଡ଼ା, କେନ୍ଦୁ, ମହୁଲ, ଅସନ ଏବଂ ବର ଗଛ ଇତ୍ୟାଦି ଥାଏ। ଏହି ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ତଥା ଜୀବଜନ୍ତୁ ବସବାସ କରନ୍ତି। ସେଗୁଡ଼ିକ ହେଲେ ବାଘ, ହାତୀ, ଗୟଳ, ସିଂହ, ହରିଣ, ଭାଲୁ, ସମ୍ବର, ଝିଙ୍କ ଇତ୍ୟାଦି ଏବଂ ପକ୍ଷୀମାନଙ୍କ ଭିତରେ ହେଲେ କୋଇଲି, ମୟୂର, କପୋତ, ବଣି ଇତ୍ୟାଦି। ତେବେ ପିଲାମାନେ, ଜଙ୍ଗଲ କେମିତି ଆମକୁ ଖାଦ୍ୟ ଯୋଗାଇଥାଏ ତୁମେମାନେ ଜାଣିଲ। ବର୍ତ୍ତମାନ ଆମେ ଆସିବା ଦ୍ୱିତୀୟ ମୌଳିକ ଉପାଦାନ ହେଲା ଜଳ। ଜଳ ହିଁ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଏହି ଜଙ୍ଗଲ ବର୍ଷା କରାଇବାରେ ସାହାଯ୍ୟ କରିଥାଏ। ତେଣୁ ଜଙ୍ଗଲ ଆମର ସମ୍ପଦ ଅଟେ। ଜଙ୍ଗଲ ହେତୁ ବର୍ଷା ହେଉଥିବାରୁ ସେହି ବର୍ଷା ପାଣିରେ କୃଷକ କୃଷି କାମ କରି ଆମ ପାଇଁ ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ, ଯେଉଁଗୁଡ଼ିକୁ ଆମେ ଖାଇ ଜୀବନ ଧାରଣ କରିଥାଉ। ତାପରେ ପିଲାମାନେ, ତୁମେ ଜାଣିଲ ଯେ ଜଙ୍ଗଲରୁ ଆମେ ବସ୍ତ୍ର ପାଉ। ଜଙ୍ଗଲରେ ଥିବା ଅସନ ଏବଂ ଅର୍ଜୁନ ଗଛରୁ ଟସର ଚାଷ କରାଯାଏ। ସେହି ଟସର ତନ୍ତୁରୁ ସୂତା ବାହାର କରାଯାଏ ଏବଂ ସେହି ସୂତାରେ ପାଟ, ଶାଢ଼ୀ, ଶାଲ ଇତ୍ୟାଦି ତିଆରି କରାଯାଏ ଏବଂ ସେଗୁଡ଼ିକ ଆମେ ବସ୍ତ୍ର ରୂପେ ବ୍ୟବହାର କରୁ। ଏହାପରେ ପିଲାମାନେ, ତୁମେ ଜାଣି ରଖ, ଜଙ୍ଗଲ ହେଉଛି କେତେକ ଆଦିବାସୀ ସମ୍ପ୍ରଦାୟର ବାସସ୍ଥଳୀ। ସେମାନେ ଏହି ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଏହି ଆଦିବାସୀ ଶ୍ରେଣୀର ଲୋକମାନେ ହେଲେ ସାନ୍ତାଳ, କନ୍ଧ, ଭୂଇଁଆ, ଜୁଆଙ୍ଗ, ଖଡ଼ିଆ, ମାକିଡ଼ିଆ ଏବଂ ବଣ୍ଡାମାନେ। ସେମାନେ ପ୍ରକୃତି କୂଳରେ ଲାଳିତ ପାଳିତ ହୋଇ ପ୍ରକୃତିଜାତ ଦ୍ରବ୍ୟକୁ ବ୍ୟବହାର କରି ଜୀବନ ଧାରଣ କରିଥାନ୍ତି। ତେଣୁ ପିଲାମାନେ, କଥାରେ କୁହନ୍ତି, ଆଦିବାସୀ ଆମେ, ଆଦିବାସୀ ଆମେ, ଭୂଇଁର ଆଦିବାସୀ। ପାହାଡ଼ ଜଙ୍ଗଲ ଆମ ପାଇଁ ଭଲ, ଏଇଠାରେ ଆମେ ଭାରି ଖୁସି। ଆଦିବାସୀ ଆମେ, ଆଦିବାସୀ ଆମେ, ଏ ଭୂଇଁର ଅଧିବାସୀ। ଡର ଭୟ ନାହିଁ ମୋଟେ ନାହିଁ, ହାତେ ଧନୁ ଥିର ଥିଲେ ରହି। ସାନ୍ତାଳ, କନ୍ଧ, ଭୂଇଁଆ, ଜୁଆଙ୍ଗ, ଆମେ ଯେତେ ସବୁ ଭାଇ ଭାଇ। ଆଦିବାସୀ ଆମେ, ଆଦିବାସୀ ଆମେ, ଭୂଇଁର ଅଧିବାସୀ। ପିଲାମାନେ, ଏଇ ଆଦିବାସୀମାନେ ଜଙ୍ଗଲରୁ ବିଭିନ୍ନ ଫଳମୂଳ ଯଥା ଚୂନଆଳୁ, ପିତାଳୁ, ଗୁରୁଡୁ ଫଳ, କେନ୍ଦୁ ଫଳ, ଚାରକୋଳି, ବଇଁଚକୋଳି, ଜାମୁକୋଳି, ଏହିପରି ବିଭିନ୍ନ କୋଳି ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ତୁମେ ଦେଖିପାରୁଛ, ମୁଁ ବର୍ତ୍ତମାନ ଜଙ୍ଗଲ କଡ଼ରେ ଠିଆ ହେଇଛି। ମୋ ପଛେ ପଟେ ଥିବା ଜଙ୍ଗଲ ଅର୍ଜୁନ ଓ ଅସନ ଜଙ୍ଗଲ ଅଟେ। ଏହି ଅର୍ଜୁନ ଓ ଅସନ ଜଙ୍ଗଲରେ ଟସର ଚାଷ କରାଯାଏ। ଟସର ତନ୍ତୁରୁ ଟସର ସୂତା ବାହାର କରାଯାଏ। ପିଲାମାନେ, ଜଙ୍ଗଲ ଯେହେତୁ ଆମର ପରମ ମିତ୍ର, ତେଣୁ ତାର ଯତ୍ନ ନେବା ଆମର ନିତାନ୍ତ ଆବଶ୍ୟକ। ଯେହେତୁ ଜଙ୍ଗଲ ଆମକୁ ଖାଦ୍ୟ, ଅମ୍ଳଜାନ, ବସ୍ତ୍ର, ଜଳ, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଏବଂ ଆୟୁର୍ବେଦିକ ଔଷଧ, ଫଳମୂଳ ଦେଇଥାଏ, ତେଣୁ ତାର ଯତ୍ନ ନେଲେ, ତାର ସୁରକ୍ଷା କଲେ ଆମେମାନେ ମଧ୍ୟ ଉପକୃତ ହେବୁ। ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ମାନ ରହିଛି। ପିଲାମାନେ, ଆମେ ଜଙ୍ଗଲକୁ ପୋଡ଼ିବା ନାହିଁ, ପୋଡ଼ୁ ଚାଷରୁ ନିବୃତ୍ତ ରହିବା, ବୃକ୍ଷରୋପଣ କରିବା, ବନ ମହୋତ୍ସବ ପାଳନ କରିବା ଇତ୍ୟାଦି। ପିଲାମାନେ, ଧନ୍ୟବାଦ। ଆଜିକାର ଶିକ୍ଷାଦାନ କାର୍ଯ୍ୟକ୍ରମ ଏହିଠାରେ ଶେଷ କରାଗଲା। ତୁମମାନଙ୍କୁ ମୁଁ କେତେଗୋଟି ପ୍ରଶ୍ନ ଦେଉଛି, ସେଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ନିକଟକୁ ପଠାଇବ। ପିଲାମାନେ, ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରି ପଠାଇବ। ତତ୍ସଙ୍ଗେ ସଙ୍ଗେ ଜଙ୍ଗଲର ଉପକାରିତା ସମ୍ପର୍କରେ ପାଞ୍ଚ ଧାଡ଼ି ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ।